ଫାଇନାଲି ଆରମ୍ଭ ହେଇଛି 11 ତାରିଖରୁ ଆୟୁଷ୍ମାନ କାର୍ଡ଼ର KYC କାର୍ଯ୍ୟକ୍ରମ। ଯେଉଁ ମାନେ KYC କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ KYC କରନ୍ତୁ। ସେଲ୍ଫରେ ଯଦି ଚାହିଁବେ, ନିଜ ମୋବାଇଲ ମାଧ୍ୟମରେ ଆୟୁଷ୍ମାନ ଆପ୍ ଜରିଆରେ ଆପଣ ନିଜର KYC ମଧ୍ୟ କରିପାରିବେ। ଆସନ୍ତୁ ସବିଶେଷ ତଥ୍ୟ ଜାଣିବା। ହ୍ୟାଲୋ ଭିଉର୍ସ, ନମସ୍କାର। ଆମ ଓଡ଼ିଶାରେ ଆରମ୍ଭ ହେଇଛି ଆୟୁଷ୍ମାନ କାର୍ଡ଼ ଯୋଜନା। ଆସନ୍ତୁ ସବିଶେଷ ତଥ୍ୟ ବୁଝିବା। ପୁରୁଷମାନଙ୍କୁ 5 ଲକ୍ଷ ଏବଂ ସ୍ତ୍ରୀ ଲୋକମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ଏଇ ଯୋଜନା ମାଧ୍ୟମରେ ସାରା ଓଡ଼ିଶାରେ ଲାଗୁ କରାଗଲା। ଏଠି ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ ଏବଂ ପ୍ରତ୍ୟେକ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ବଣ୍ଟନ କରାଯିବ। 70 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ ବା ଛୋଟ ପିଲା, ସବୁ ବର୍ଗର ଲୋକଙ୍କୁ ଏଇ ଯୋଜନାରେ ଏଥର ସାମିଲ କରାଯିବ। ଯେ କେମିତି କେଉଁଠି ଆବେଦନ କରିବେ। ଓଡ଼ିଶାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଯୋଜନା। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜେପି ନଡ୍ଡା। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି ଆୟୁଷ୍ମାନ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 12 ତାରିଖ ସନ୍ଧ୍ୟା ଯାଏ ନଡ୍ଡା ଓଡ଼ିଶାରେ ରହିବେ। ରାଜ୍ୟର 1 କୋଟି 3 ଲକ୍ଷ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ରାଜ୍ୟର 3 କୋଟି ଲୋକଙ୍କୁ ମିଳିବ ଆୟୁଷ୍ମାନ କାର୍ଡ଼। 1 କୋଟି 3 ଲକ୍ଷ ପରିବାରକୁ ଏଥିରେ ସାମିଲ କରାଯିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟେ ଗୋଟେ କାର୍ଡ଼ ମିଳୁଥିଲା ଏବଂ ଏହି ଯୋଜନାରେ ପ୍ରତି ସଦସ୍ୟକୁ ଗୋଟେ ଗୋଟେ କରି କାର୍ଡ଼ ଉପଲବ୍ଧ ହେବ। ପୂର୍ବରୁ କେବଳ 16ଟି ରାଜ୍ୟର 59ଟି ମେଡ଼ିକାଲରେ ଏହି ଦେୟମୁକ୍ତ ସୁବିଧା ଉପଲବ୍ଧ ଥିଲା। ଏବେ 29,000 ମେଡ଼ିକାଲରେ ଏହି ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରାଯିବ। ମନ୍ତ୍ରୀଙ୍କର କହିବା ମୁତାବକ, କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ଏ ଯୋଜନା ସବୁଠି କାର୍ଯ୍ୟକାରୀ ହେବ। ଏପ୍ରିଲ 11 ତାରିଖରେ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ଆରମ୍ଭ କରାଯିବ। 11 ତାରିଖରେ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ଏହାର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହ ତିନି ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। କେମିତି ଏହି ଯୋଜନାରେ ଅଧିକାଂଶ ଲୋକ ଉପକୃତ ହେବେ ଏବଂ କେମିତି ଏହାର ବ୍ୟବହାର କରାଯିବ, ଏନେଇ ଅଧିକାଂଶ ସୂଚନା ଏହି କାର୍ଯ୍ୟକ୍ରମରେ ଦିଆଯିବ। 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ମିଳିବ ବୟୋ ବନ୍ଦନା କାର୍ଡ଼। ଯେକୌଣସି ବର୍ଗର 70 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏ କାର୍ଡ଼ ବଣ୍ଟାଯିବ ଏବଂ ଏ କାର୍ଡ଼ରେ ଜନସେବା କର୍ମୀ ଏବଂ ଆଶାକର୍ମୀ ଏ କାର୍ଡ଼ ବଣ୍ଟନ କରିବାରେ ସମସ୍ତଙ୍କୁ ସହଯୋଗ କରିବେ। ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରଥମ ଥର ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁକ୍ତ ଚିକିତ୍ସା ଏହି ଯୋଜନାରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଯୋଗାଇ ଦିଆଯିବ। ଏହି KYC ଆପଣ କିପରି କରିବେ? ଏହି KYC ଆପଣ ତିନୋଟି ବାଟରେ କରିପାରିବେ। ପ୍ରଥମ ବାଟ ହେଲା, ଆପଣ ନିକଟସ୍ଥ ଜନସେବା କେନ୍ଦ୍ର, ଯେଉଁଠି ଆୟୁଷ୍ମାନ କାର୍ଡ଼ର କାମ ହେଉଛି, ଆପଣ ସେଠିକି ଯାଇକି ଆପଣ ପଞ୍ଜୀକରଣ କରିପାରିବେ। ବାଟ ନମ୍ବର 2, ମୋ ଆୟୁଷ୍ମାନ ମୋବାଇଲ ଆପ୍, ଯେଉଁଟା ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ସେଠି ଯାଇ ମୋବାଇଲ ଆପ୍ରେ ଯାଇ ମଧ୍ୟ ବେନିଫିସିଆରୀରେ ଆପଣ ଯାଇକି ଆପଣ ସେଠାରେ ନିଜର କାର୍ଡ଼ର ଆବେଦନ ମଧ୍ୟ କରିପାରିବେ। କମ୍ପ୍ୟୁଟର କିମ୍ବା ମୋବାଇଲର ଗୁଗଲ କ୍ରୋମକୁ ଯାଇ ସେଠାରେ ଆୟୁଷ୍ମାନ ଯୋଜନାର ଆବେଦନ ମଧ୍ୟ ଆପଣ ଚାହିଁଲେ ଗୁଗଲ କ୍ରୋମ ମାଧ୍ୟମରେ କିମ୍ବା କୌଣସି ଗୋଟେ ବ୍ରାଉଜର ମାଧ୍ୟମରେ ଯାଇକି ଆବେଦନ କରିପାରିବେ। କେବେ ବନ୍ଦ ହେବ BSKY card? ଯେତେ ଦିନ ଯାଏ ଶେଷ ଆୟୁଷ୍ମାନ କାର୍ଡ଼ର ଆବେଦନ ନ ସରିଛି, ସେତେ ଦିନ ଯାଏ ଏଇ ଦୁଇଟି ଯାକ କାର୍ଡ଼ ବଳବତ୍ତର ରହିବ ଏବଂ ଦୁଇଟା ଯାକ କାର୍ଡ଼ ଦୁଇଟା ଅଲଗା ଅଲଗା IT ପ୍ଲାଟଫର୍ମରେ କାମ କରୁଅଛି। ଏବଂ ଯେତେ ଦିନ ଯାଏ ଶେଷ ଆୟୁଷ୍ମାନ କାର୍ଡ଼ର ଆବେଦନ ନ ସରିଛି, ସେତେବେଳେ ଯାଏ ଦୁଇଟି ଯାକ କାର୍ଡ଼ ଜାରି ରହିବ। ଆଗାମୀ 2 ମାସ ଭିତରେ ଆୟୁଷ୍ମାନ କାର୍ଡ଼ର ଆବେଦନ, ବଣ୍ଟନ ସବୁକିଛି ଶେଷ କରିଦିଆଯିବ। ଏହି ଆୟୁଷ୍ମାନ କାର୍ଡ଼ରେ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି, ଯେଉଁଥିରେ କି ଆପଣ ମାନେ ଘରେ ବସିକି ନିଜର ମୋବାଇଲ ନମ୍ବର ଜରିଆରେ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଖର୍ଚ୍ଚ ହେଲା। ଯେମିତି ଆପଣ ଟିଭି କିମ୍ବା ମୋବାଇଲରେ ରିଚାର୍ଜ କରୁଛନ୍ତି, ଆପଣ ଲାଷ୍ଟରେ ବାଲାନ୍ସ ଜାଣିପାରୁଛନ୍ତି, କେତେ ଟଙ୍କା ଆପଣଙ୍କର ବାଲାନ୍ସ ରହିଲା, ସେମିତି ଆପଣ ମୋବାଇଲ ନମ୍ବର ଜରିଆରେ ହିଁ ଜାଣିପାରିବେ କେତେ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ ହେଲା ଏବଂ କେତେ ଟଙ୍କା ଆପଣଙ୍କ କାର୍ଡ଼ର ବାଲାନ୍ସ ରହିଲା। ଏହି ଗୋଟିଏ ଆୟୁଷ୍ମାନ କାର୍ଡ଼ ଜରିଆରେ ଆପଣ ଦେଶର କୌଣସି ବି ଜାଗାରେ ସ୍ୱାସ୍ଥ୍ୟ ସୁବିଧା ଆପଣ ପାଇପାରିବେ। ଏ ଗୋଟିଏ ଡିଜିଟାଲ କାର୍ଡ଼, ଯେଉଁଥିରେ କି ଆପଣ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାର କୌଣସି ବି ଷ୍ଟେଟରେ ଯାଇକି ଆପଣଙ୍କ ନିଜ କାର୍ଡ଼କୁ ବ୍ୟବହାର କରିକି ନିଜର ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ। ଏ କାର୍ଡ଼କୁ ଏମିତି ଡିଜିଟାଲି କରାଯାଇଛି ଯେ ସାରା ଭାରତ ବର୍ଷରେ ଏହା କାର୍ଯ୍ୟକାରୀ କରିହେବ। ଯେଉଁମାନଙ୍କର ନାଁ ଏଯାଏ ଆୟୁଷ୍ମାନ କାର୍ଡ଼ରେ ନାହିଁ ବା ଏଯାଏ ନାଁ ଆସିନାହିଁ, ସେମାନେ କ'ଣ କରିବେ? ଯେ ପର୍ଯ୍ୟନ୍ତ ଆୟୁଷ୍ମାନରେ ସେମାନେ ପଞ୍ଜୀକରଣ ହେଇନାହାନ୍ତି ବା ସେମାନଙ୍କର ନାଁ, କୌଣସି ଲୋକର ନାଁ ଆୟୁଷ୍ମାନରେ ନାହିଁ, ସେମାନେ ଆଧାର କାର୍ଡ଼ ମାଧ୍ୟମରେ ସେମାନେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ଏବଂ ଯେଉଁମାନେ ଏ ନବୀନ ସ୍ମାର୍ଟ କାର୍ଡ଼ରେ ଅନ୍ତର୍ଭୁକ୍ତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେମାନେ ମଧ୍ୟ ଏ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ପାଇବେ।